ଏମିତି ଥରେ ପୋଇ ତରକାରୀ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ନମସ୍କାର, ଆପଣମାନଙ୍କୁ ସାଗରିକା କିଚେନରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପୋଇ ବେସର ତରକାରୀ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୋଇ ବେସର ତରକାରୀ ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି ଗୋଟେ ବିଡ଼ା ପୋଇ, କିଛି କଖାରୁ, ଦୁଇଟି ଟମାଟୋକୁ କାଟିକି ମୁଁ ନେଇଛି, ଦୁଇଟି ବାଇଗଣକୁ କାଟିକି ନେଇଛି, ଦୁଇଟି ଛୋଟ ଆଳୁକୁ କାଟିକି ନେଇଛି, 2 ଚାମଚ ସୋରିଷ, ହାଫ୍ ଚାମଚ ଜିରାକୁ ବତୁରେଇକି 15 ମିନିଟ୍ ହେଲା ମୁଁ ରଖିଛି, 10 କୋଲା ରସୁଣ, ଗୋଟେ ମିଡ଼ିୟମ୍ ପିଆଜ, ତିନୋଟି ଶୁଖା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, କିଛି ତେଲ, ହାଫ୍ ଚାମଚ ଚିକେନ ମସଲା। ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମସଲାକୁ ସବୁ ବାଟି ନେବା। ସୋରିଷ, ଜିରା, ଶୁଖା ଲଙ୍କା, ରସୁଣ, ପିଆଜକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିନେବା। କଡ଼େଇ ଏବେ ଗରମ ହେଇଗଲାଣି। ଏବେ ଆମେ 2ରୁ 3 ଚାମଚ ତେଲ ଦେଇଦେବା। ହାଫ୍ ଚାମଚ ସୋରିଷ, ଗୋଟେ ଶୁଖା ଲଙ୍କା ଆଉ କିଛି ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜିବା। ଲୋ ଫ୍ଲେମ୍ରେ ପିଆଜକୁ ଆମେ ଭାଜି, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ପରିବାକୁ ପକାଇଦେବା। ପୋଇ, କଖାରୁ, ଟମାଟୋ, ବାଇଗଣ ଆଉ ଆଳୁ। ଏପଟ ସେପଟ ଟିକେ କରିଦେବା ପରିବାକୁ। 2 ମିନିଟ୍ ଆମର ହେଇଗଲାଣି। ଏବେ ଆମେ ଲୁଣ, ହଳଦୀ ଗୁଣ୍ଡ ପକାଇଦେବା। ଆଉ ଟିକେ ଏପଟ ସେପଟ କରିଦେବା। ଏବେ ଆମେ ମସଲାକୁ ଆଡ଼୍ କରିବା। ହାଫ୍ ଚାମଚ ଚିକେନ ମସଲା। ମସଲାକୁ ହାଇ ଫ୍ଲେମ୍ରେ 3-4 ମିନିଟ୍ କଷିଦେବା। ଏବେ ମସଲା ହେଇଗଲାଣି। ଏବେ ପାଣି ଆଡ଼୍ କରିବା। ମୁଁ ଏଠି ଦେଢ଼ ଗ୍ଲାସ୍ ପାଣି ନେଇଛି। ଆପଣଙ୍କୁ ଯେତିକି ପାଣି ଆବଶ୍ୟକ, ଆପଣ ସେଇ ଅନୁଯାୟୀ ନେବେ। ଏବେ ଆମେ କଭର୍ କରିକି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ଫୁଟି ଆସିଲାଣି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ କଭର୍ କରିକି ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଏବେ ଆମ ପୋଇ ତରକାରୀ ଦେଖନ୍ତୁ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.